ଏବେ ୟା ପୂର୍ବରୁ କେସ ଦେବା ପୂର୍ବରୁ 3 ଦିନ ପୂର୍ବରୁ ମୁଁ ମାନସ ଦାସ ପାଖକୁ ମୁଁ ଫୋନ କରିଥିଲି। ସେ କଣ କହିଲେ ମାନସ ଦାସ କଣ କହିଲେ? ପ୍ରଥମେ ଆପଣ କଲ ରିସିଭ କରି କଣ ସେ କହିଲେ, ବର୍ତ୍ତମାନ କେସ କେସ ଯଦି ତମେ ମାଡ଼ ଖାଇଛ ସତ୍ୟ ଏବଂ ମାଡ଼ ଖାଇଛ କାହିଁକି ସେଟାକୁ ଯାଇଥିଲ ଏଇଭଳିଆ କହିଲେ, ଏବଂ କହିଲେ ଯଦି ମାଡ଼ ଖାଇଛ ଏଇଟା କେସ ଦବ ନାହିଁ, ଯଦି କେସ ଫେସ ଦବ ତାହେଲେ ତୁମମାନଙ୍କର ପଦକ୍ଷେପ ମୁଁ ମୋର ବହୁତ ହାତ ଲମ୍ବା, ତେଣୁ ମୁଁ କିଛି ନା କିଛି ତମ ଉପରେ ଆକ୍ସନ ନେବି। ଆପଣ ଏକଥା ପୁଲିସକୁ ବି ଜଣେଇଛନ୍ତି?